କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକର ସଦର ମହକୁମା ହାଟଡି ପଞ୍ଚାୟତ ସବୁବେଳେ ଚର୍ଚ୍ଚାର ରୁହେ। ଏବେ ଜିଆରଏସ୍ଙ୍କର ମନୋମୁଖୀ କାର୍ଯ୍ୟକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି, ଯାହା ଏବେ ମହାଶୟକୁ ବଦଳି କରିବା ପାଇଁ ସରପଞ୍ଚ ସମେତ ପଞ୍ଚାୟତ ଅଧିକାରୀ ଏବଂ ବୁଦ୍ଧିଜୀବୀ ବିଡିଓ ଏବଂ ବିଧାୟକଙ୍କୁ ଅଭିଯୋଗ କରିଥିବା ଜଣାଯାଇଛି। ଏହି ଲାଞ୍ଚୁଆ ଜିଆରଏସ୍ କାଳେ ଲୋକଙ୍କ ଠାରୁ ଜବ୍ କାର୍ଡ଼ କରିବା ପାଇଁ 500ରୁ 1000 ଟଙ୍କା ଲାଞ୍ଚ ନିଏ, ଯାହା ଆମ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ ହୋଇଛି। ଏକଥା ଆମେ କହୁନୁ, କହୁଛନ୍ତି ନିରାଶ ହୋଇ ଦୁର୍ଦ୍ଦଶା ଭୋଗୁଥିବା ଜନସାଧାରଣ। 5 ବର୍ଷ ପୂର୍ବରୁ କିଛି ନଥିବା ଏହି ଜିଆରଏସ୍ ଏବେ ଲକ୍ଷପତି ବନିଲା କେମିତି? 5ଟି ଗାଡ଼ିର ମାଲିକ ହେବା ସଙ୍ଗେ ସଙ୍ଗେ କୋଠା ହେବା କଥା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏ ଟଙ୍କା ଆସିଲା କେଉଁଠୁ ବୋଲି ଜନସାଧାରଣ ପ୍ରଶ୍ନ ଉଠାଇଛନ୍ତି। ଏହାର ତଦନ୍ତ ହେବା ନିତ୍ୟାନ୍ତ ଜରୁରୀ ହୋଇପଡ଼ିଥିବା ବେଳେ ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟରେ ଏ ମହାଶୟ ଜଣକ ବାଧା ସୃଷ୍ଟି କରୁଛନ୍ତି ବୋଲି ହାଟଡି ଅଞ୍ଚଳର ଏବେ ଜନସାଧାରଣ ଏ କଥାକୁ ନେଇ ଅନେକ ସ୍ଥାନରେ ଟୁପୁରୁ ଟାପୁର ହେଉଛନ୍ତି। ଏହି କର୍ମଚାରୀଙ୍କୁ ଦଣ୍ଡବିଧାନ ଜରୁରୀ ହୋଇପଡ଼ିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ହାଟଡିରୁ ବ୍ୟୁରୋ ରିପୋର୍ଟ, ସତ୍ୟର ଆୱାଜ। ଆପଣଙ୍କ ନାଁଟା କ'ଣ ଆଜ୍ଞା? ସ୍ୱର୍ଣ୍ଣପ୍ରଭା ପୃଷ୍ଟି। ସ୍ୱର୍ଣ୍ଣପ୍ରଭା ପୃଷ୍ଟି। ଆପଣ ଯେଉଁ ଜିଆର୍ଏସ୍କୁ ଦେଇଥିଲେ ଜବ୍ କାର୍ଡ଼ କରିବା ପାଇଁ, କେତେ ବର୍ଷ ହେଲା ଦେଇଥିଲେ? 2017 ଆସି 2022 ହେଇছে, 5 ବର୍ଷ କଣ୍ଟିନ୍ୟୁ ହେଇଗଲାଣି। ଆଚ୍ଛା, ତ ଆପଣ ତାଙ୍କୁ ପଇସା ଦେଇଥିଲେ ବି? ହଁ, ସେ 1000 ଟଙ୍କା ମାଗିଥିଲେ, ଆମେ 400 ଟଙ୍କା ଦେଇଥିଲୁ। ଆଚ୍ଛା, ଆପଣ ଏବେ ଯେଉଁ ଜବ୍ କାର୍ଡ଼ ଦେଲେ ଆପଣଙ୍କୁ, ଆପଣ ଯେଉଁ କହୁଛନ୍ତି ଆପଣଙ୍କର ସ୍ୱାମୀ ଯାଇଥିଲେ ତାଙ୍କ ଘର କତିକି, କ'ଣ ତାଙ୍କ ସ୍ୱାମୀ କ'ଣ କହିଲେ? ସିଏ ଚନ୍ଦନ ଭାଇ ହାତରେ ମୋ ସ୍ୱାମୀକି ଡକେଇଲେ, କହିଲେ ଘର କତିକି ଆସିବେ। ତାପରେ ମୁଁ କହିଲି ଏକା ତୁମେ ଯାଅନି, ତଥାପି ସିଏ ଏକା ଗଲେ। ତାଙ୍କୁ ଜବ୍ କାର୍ଡ଼ ଦେଲେ, ତାଙ୍କୁ ଧମକଉଛନ୍ତି, ତୁ ଯେ ଜବ୍ କାର୍ଡ଼ ନେବୁ ତାହେଲେ ମୁଁ ଜବ୍ କାର୍ଡ଼ ନେଲୁ ସିନା ତୋର କିଛି କିନ୍ତୁ ଫାଇଦା ନାହିଁ, ମୁଁ କମ୍ପ୍ୟୁଟରରୁ ଡିଲେଟ୍ କରିଦେମି, ସେ କାଗଜଟା ନେ ତୋର ସେମିତି ପକେଇଥିବୁ, ଆଉ ତୁ ନଣ୍ଡା ହେଇକି ମୁଁ ତୁ ଯଦି ଘର ପାଇବୁ ମୁଁ ନଣ୍ଡା ହେଇକି ବୁଲିମି, ସବୁ ସରପଞ୍ଚ ମୋ ପାଦ ତଳେ, ଆଉ କମ୍ପ୍ୟୁଟର ତ ମୋ ହାତରେ, ତୁ ଜବ୍ କାର୍ଡ଼ ନେଇ କରିବୁ କ'ଣ? ସିଏ ଆମକୁ ଏଇଆ ଧମକ ଦେଇଛି। ଆପଣ 4 ବର୍ଷ 5 ବର୍ଷ ତାଙ୍କ କତିକି କେତେ ଥର ଯାଇଛନ୍ତି? ମୁଁ 100 ଥରରୁ ଉର୍ଦ୍ଧ୍ୱ ଆମେ ଧାଇଁଛୁ ତାଙ୍କ ପାଖକୁ, ଡେଲି ବଲ୍ ହେଉଛନ୍ତି ଦେମି ଦେମି ଦେମି, ଆଉ ଦେଉନାହାନ୍ତି। କେତେ ଦିନ ହେଲା ଦେଲେ ଆପଣଙ୍କୁ? 4 ବର୍ଷ ହେଲା ଦୌଡ଼ିଲା ପରେ କେତେ ଦିନ ପୂର୍ବରୁ ଦେଲେ ଆପଣଙ୍କୁ ଜବ୍ କାର୍ଡ଼? ଏଇ ଦେଖନ୍ତି ସରପଞ୍ଚ ପାଖରୁ ଆସିଲା ପରେ 2-4 ଦିନ ଭିତରେ ଆମକୁ ଦେଇଛନ୍ତି କାର୍ଡ଼। ମ୍ୟାଡ଼ାମ୍ ଟିକେ ଆପଣଙ୍କ ପରିଚୟଟା ଦେବେ। ମୁଁ ହାଟଡି ପଞ୍ଚାୟତର ସରପଞ୍ଚ ଅନୁସୟା ସେଠୀ। ଆଜ୍ଞା, ଆପଣ ହାଟଡି ପଞ୍ଚାୟତରେ ଜିଆର୍ଏସ୍ଙ୍କ ବିରୁଦ୍ଧରେ ବହୁତ କମ୍ପ୍ଲେନ୍ ହେଉଛି, ଯାହାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବି ବୁଲୁଛି, ପ୍ଲସ୍ ନ୍ୟୁଜ୍ ପେପରରେ ବି ବାହାରିଲାଣି ତା ବିଷୟରେ। ସେ ବିଷୟରେ ଆପଣ କ'ଣ ମତ ଦେବେ? ମୋର ମତ, ମୁଁ ତ ବହୁତ ସମୟ ଜାଣିଛି ଯେ ଜିଆର୍ଏସ୍ ଆମ ଅଫିସକି ଆସେନି, ଆଉ ଏଇ ବର୍ଷେ ହେଲା ଟୋଟାଲ୍ ଆସୁନି, ଆଉ ଘରେ ରହିକି କାମ ଦାମ କରୁଛି। କିନ୍ତୁ ମୁଁ ଏବେ ଶୁଣିବାକୁ ପାଇଲି ଜବ୍ କାର୍ଡ଼ ବାବଦରେ ଏଇ ଯେଉଁ ଘର ସବୁ ଆସିଛି, ସେଇ ଜବ୍ କାର୍ଡ଼ ବାବଦରେ ସିଏ 1000 2000 ଏମିତି 500 ଏମିତି ଟଙ୍କା କାଳେ ନେଇଛି ସମସ୍ତଙ୍କ ପାଖରୁ, କିନ୍ତୁ ଜବ୍ କାର୍ଡ଼ ଗୁଡ଼ାକ ଦେଉନି। ସିଏ ତାର ରଖିକି ତାର କ'ଣ କରୁଛି ସେ କଥା ତ ଆମେ ଜାଣିପାରୁନୁ। କିନ୍ତୁ ଏବେ ଯେଉଁ ଘର ଆସିଛି ସେ ପିଲାମାନେ ଜବ୍ କାର୍ଡ଼ ଆଣିବାକୁ ଗଲାବେଳକୁ ସିଏ ମନା କରୁଛି, ଦେଉନି। ଏମିତି ଏମ୍ ଏଲ୍ ଏ ପାଖକୁ ବି କାନକୁ କଥା ଗଲାଣି ଜବ୍ କାର୍ଡ଼ ପଇସା ବାବଦର। ସିଏ ବି ତାଙ୍କର କ'ଣ କରିବେ ସେ କଥା ସିଏ ଚିନ୍ତା କରୁଛନ୍ତି, ମୁଁ ଜାଣିନି। ଆଉ ଗୋଟେ କଥା ହେଲା ବାର୍ଦ୍ଧକ୍ୟ ଭତ୍ତା ଯେଉଁ ସେମାନେ ସବୁ ନିହାତି ପାଇବା ଦରକାର ନା, ବିଧବା ହେଇଯାଉଛନ୍ତି ତାଙ୍କ ଭତ୍ତାଟି ନିହାତି ଦରକାର ନା, ଗରିବ ଗୁରୁବା ତାଙ୍କର ଯାହା ହେଲେ ବି ଭତ୍ତାଟେ ତାଙ୍କର ଦରକାର। କିନ୍ତୁ ଜିଆର୍ଏସ୍ ନ ଆସିଲେ କମ୍ପ୍ୟୁଟର ବିଭାଗ ସିଏ ବେଶୀ ଜାଣିଛି ନା, ସିଏ ତ କମ୍ପ୍ୟୁଟରର ଯାହା କରିବ ନା, ତେଣୁକରି ସିଏ ଆସିଲେ ସିନା ମୁଁ ଯାହା କରିବି, କିଛି ହେଇପାରୁନି। ତେଣୁକରି ପିଓ ସାର୍ ମୋର ଲେଖା ଦ୍ୱାରା ଯେତିକି ଯାହା ପାରୁଛନ୍ତି ଆମକୁ ପୁରା ସାହାଯ୍ୟ ସିଏ କରୁଛନ୍ତି। ପ୍ରତ୍ୟେକ ଆମର ହରିଶ୍ଚନ୍ଦ୍ର ଯୋଜନା ହେଲା ସେଇ ସାର୍ ଲେଖିକି ନିଜେ ହାତରେ ଦେବେ, କିନ୍ତୁ ସିନା ଜିଆର୍ଏସ୍ ଆସିଲେ କମ୍ପ୍ୟୁଟର ବାହାର କରିକି ଦେବ, ସେଥିରେ ବି ଅଣହେଳା। ଆଉ ପ୍ରବାସୀ ଓଡ଼ିଆ ଭାଇ ଭଉଣୀମାନେ ଆଜି ପର୍ଯ୍ୟନ୍ତ 2000 ଟଙ୍କା ପାଇବା କଥା ସେମାନେ ବି ପାଇପାରୁନାହାନ୍ତି। ସିଏ ସିନା ଆସିଲେ ଡକୁମେଣ୍ଟସ୍ ବାହାର କରିକି ଯାହା କରିକି ବ୍ଲକକୁ ଦେଲେ ପାଇବେ, ସେ କଥାରେ ବି ବହୁତ ହଇରାଣ ହେଉଛନ୍ତି ଲୋକମାନେ। ସେଥିରେ ବି ପିଓ ସାର୍ ଆମର ସାହାଯ୍ୟ ବହୁତ କରୁଛନ୍ତି। ଆପଣଙ୍କର ପଞ୍ଚାୟତରେ ଯେକୌଣସି ପ୍ରକାର ପଞ୍ଚାୟତ ମିଟିଂ ହେଉଛି, ଶୁଣିବାକୁ ମିଳୁଛି ଜିଆର୍ଏସ୍ ଟୋଟାଲ୍ ଆସୁନାହାନ୍ତି ବୋଲି। ନାଇଁ।